ଏମିତି ଥରେ ବନେଇ ଖାଆନ୍ତୁ ସାଙ୍ଗମାନେ, ଆପଣଙ୍କର ଇଚ୍ଛା ହେବ ମୁଁ ଏମିତି ସବୁଦିନ ବନେଇ ଖାଆନ୍ତି କି। ଫୁଲକୋବିରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି, ପୁଣି ବିନା ପିଆଜ ରସୁଣରେ। ଦେଖନ୍ତୁ ମୁଁ ଏଇ ରେସିପିଟି କେମିତି ବନାଉଛି। ଏଇଠି ଫାଷ୍ଟ ମୁଁ ଫୁଲକୋବି, କ୍ୟାପ୍ସିକମ୍, ଆଳୁ, ଗାଜରକୁ ମୁଁ ଛାଣି ନେଇଛି। ଛାଣି ନେଲା ପରେ ମୁଁ ଏବେ ସେଇ କଡ଼େଇରେ ମସଲା ଆଡ଼୍ କରିବି। ଦେଖନ୍ତୁ ଏଇଠି ମୁଁ ମସଲାରେ ଆଡ଼୍ କରୁଛି ଚାରୁମଗଜ, କାଜୁ, ଅଦା, ଟମାଟୋ, ତେଜପତ୍ର, ଡାଲଚିନି, ଗୁଜୁରାତି, ପୋସ୍ତକ ଆଡ଼୍ କରିକି ସେଇ କଡ଼େଇରେ ମୁଁ ପୁଣି ଆଉ ଥରେ ଡାଲଚିନି, ଗୁଜୁରାତି, ଗୋଲମରିଚ ଫୁଟଣ ଦେଇକି ମସଲାକୁ ମୁଁ କଷେଇ ନେଉଛି। ମସଲାକୁ କଷେଇଲା ପରେ ତେଲ ସେଥିରୁ ଟିକେ ବାହାରି ଆସିଲା ପରେ ତା ଦେହରେ ଟିକେ ଚିନି ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଡ଼୍ କରିବା। ତାପରେ ମସଲା କିଛି ନାହିଁ, ବାସ୍ ଖାଲି କରି ମସଲା, କରି ପାଉଡ଼ର ପକାଇବା। ଦେଖନ୍ତୁ ଏବେ ତେଲ ବାହାରି ଆସିଲାଣି ମସଲାରୁ। ତାପରେ ଆମେ ଏଥିରେ ମଟର ଆଡ଼୍ କରିବା। ମଟର ଆଡ଼୍ କଲା ପରେ ଟିକେ ସମୟ ତାକୁ ଫ୍ରାଏ କଲା ପରେ ଆମେ ଛାଣିକି ରଖିଥିବା ପନିପରିବା ଆଡ଼୍ କରିବା। ତାପରେ ପାଣି ଦେଇକି କିଛି ସମୟ ଘୋଡ଼େଇ ନେବା। ଘୋଡ଼େଇଲା ପରେ ଏବେ ତରକାରୀଟି ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଧନିଆ ପତ୍ର ଛିଞ୍ଚିକି ଆମେ ପ୍ଲେଟ୍କୁ ସର୍ଭ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ବାଏ ବାଏ।